हरि ओम श्री परमात्मने नमः। ओम श्री गुरुपादुकाभ्यां नमो नमः। मोहाम्भोधे स्थानं स्थिरचरनिदानं देवी जपमु सुधाधारापानं विहगपतिजानं जमरतं मनोज्ञं सुज्ञानं मुनिजननिधानं ध्रुवपदं सदा तं गोविन्दं परमसुखकन्दं भजतरे सदा तं गोविन्दं परमसुखकन्दं भजतरे। तृतीय स्कंधर द्वितीय अध्याय एवं आरंभ होउचंती। आपण माने सुनंतु। ओं नमो भगवते वासुदेवाय। ओं नमो भगवते वासुदेवाय। श्रीमद्भागवत तृतीय स्कंध द्वितीय अध्याय। श्रीकृष्ण विरहे कातर उद्धव विदुर आगर। कृष्णर बालक चरित द्वितीय अध्याय उकत। श्रीशुक उवाच यमन्ते विदुर वचन शोणी उद्धव हत ज्ञान। कृष्ण स्मरण चित्ते होई उत्कुंठे न पारई कही। पांच बरसे तार मात प्रातः भोजने डाके सूत। कृष्ण सेवारे देगी मन उद्धव न करे भोजन। कृष्ण सेवारे दिन गला स्वभावी बयस सरिला। विदुर वाक्य शुणी करनी वचन न स्फुरे बदनी। केमंते कृष्णर विजोग कहिब विदुरर आग। कृष्ण चरण चिंती मनि मुहूर्ते रहिला मौनि। तक्षणे देह भाव छाड़ी कृष्ण भक्ति जले बुड़ी। कृष्ण चरण शुद्धापान करि पाइला पूर्ण ज्ञान। पुलक हेला रोमराजी अश्रुमुंचई चक्षु बोजी। ध्याने होइला पूर्ण काम स्नेह सलिले कला स्नान। ध्यान छड़ाई कृष्ण पादी पुणी मिलिला देह मध्ये। बेनिलोचन घसी करी निश्वास छाड़ी विस्मयरी। विदुर मुख चाहि दुखे उद्धव कहे अश्रुमुखे। उद्धव वाच यादव मध्ये कृष्ण थाई सूर्यर प्राय प्रकाशई। से सूर्य अस्ता चली गला निबिड़ तम प्रकाशिला। मुए गति दुख शोके पड़िछि अजगर मुखे। आम्भ कुशल काहियार कहिबा शुण हे विदुर। संसार मध्ये जेते जन सर्वे होइले भाग्यहीन। देख भाग्य जदुवंश बालक प्राय बुद्धिभ्रंश। बसंती कृष्ण अंग संगी रात्र दिवस अनुरागी। ताहांको केही न जानिले चंद्र कोमिन जह्ने जली। जादवे कृष्ण संग मिली दिन हरंती कुतूहली। संगति पाई नरहरि देखंती बंधु भाव करी। अति निपुण से अटंती ज्ञानी हेले हे न जानती। जार मायारे अन्य जने बैरी भाव चिंती मने। विष्णु मायार बलि ग्रंथि मनुष्य प्राय से मनंती। प्राणीक तप बल चाही नयने शरीर देखाई। पुणी हरिले निज अंग
ପ୍ରାଣୀଙ୍କ ଚକ୍ଷୁ ଘେନି ସଙ୍ଗ ମାୟା ମନୁଷ୍ୟ ରୂପେ ହରି ଅନନ୍ତ ଲୀଳା ଏ ବିହରି ସର୍ବସମ୍ପଦ ଆତ୍ମା ତୁଲେ ନିଜ ଭୁବନେ ବିଜେ କଲେ ଧର୍ମ କୁମର ଯଜ୍ଞ କାଳୀ ଦେବ ମନୁଷ୍ୟ ଋଷି ମେଳେ ଯେ ରୂପ ଦେଖି ତୋ ସମନେ କୈବଲ୍ୟ ଲଭିଲେ ଲୋଚନେ ବ୍ରହ୍ମା ସର୍ଜନା ଯେଣୁ ନହି ତେଣୁ ସକଳ ମନ ମୋହି ଯେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ ରଙ୍ଗରେଖ ତେଣେ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ବ୍ରଜନାରୀ ସେ ଶାନ୍ତ ମୂର୍ତ୍ତି ଏକ ରୂପୀ ବସଇ ସର୍ବ ଭୂତେ ବ୍ୟାପୀ ତାର ବିଭୂତି ଦେବଗଣ ପୂଜନ୍ତି ତାହାର ଚରଣ ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମଇ ନାନା ରୂପ ଧରି ସ୍ୱଭାବେ ଜନ୍ମ ଯାର ନାହିଁ ନିମିତ୍ତ ଅର୍ଥେ କଳ୍ପେ ଦେହି ଅଗ୍ନି ଯେ ସନେ କାଷ୍ଠ ଗତି ଜନମୀ ଜଳ ଇ ଜଗତି ଏକଥା ମୋରି ଖେଦ କରି ସେ ଜନମୀ ବସୁ ଦେବ ଘରି କଂସର ଡରି ଗୋପପୁରୀ ଲୁଚି ଯେ ଥିଲେ ବାଳକାଳୀ ତହୁଁ ମଥୁରା ପୁରେ ଆସି ଗଜ ଚାଣୁର କଂସରାଶି ଯାଇନ ମାତା ପିତା ପାଶ ବୋଇଲେ କ୍ଷମା କର ଦୋଷ ତୁମ୍ଭଙ୍କୁ ନିଷ୍କୃତି ନ କରି ବିଅର୍ଥେ ବଞ୍ଚେ ଦେହ ଧରି ସେ କଥା ବିଡ଼ମ୍ବନ ମୋତି ହୃଦୟ ଦହି ଅବିରତି ତାର ଚରଣ ରେଣୁଗନ୍ଧ ଆଘ୍ରାଣ କରି ନାସାରନ୍ଧ୍ର କେତା ପାଶରି ପାରିଚିତେ ସ୍ଫୁରିତ ଭ୍ରୁବିଳାସ ମାତ୍ରି ଭୂମିର ଭାର ନାଶ ଅର୍ଥେ ତାହାର ଜନ୍ମ ଏ ଜଗତି ତୁମ୍ଭେ ତ ଦେଖି ଅଛ ଡୋଳି ଧର୍ମନନ୍ଦନ ଯଜ୍ଞ କାଳୀ ଯାହାକୁ ଶିଶୁ ପାଳ ନିନ୍ଦି ତକ୍ଷଣୀ ତାର ଦେହେ ଭେଦି ଲୁଚିଲା ଗଭୟ ଚରଣୀ ରହିଲା ଗଜରା ମରଣୀ ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି ତାର ବିଯୋଗ କେବା ସହି ଯେବା ଜଗତେ ଦେହ ବହି ଦେଖ ଭାରତ ଯୁଦ୍ଧେ ଯେତେ ରଥି ପଦାତି ଅପ୍ରମିତେ ଭୁଲକେ ଯେତେ ବୀର ଥିଲେ ମରଣୀ ତାମୁ ଦେଖିଲେ ଅର୍ଜୁନ ବାଣୀ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ ତ୍ରିଦଶ ଦେବୀ ତା ଚରଣେ ସେବା କରନ୍ତି ଅନୁକ୍ଷଣୀ ଯାର ସମାନ ବାଗଧିକ ନାହିଁ ଏ ଚତୁର୍ଦଶ ଲୋକ ସେ ପୁଣ ସ୍ଥାପି ରାଜପଦି ପୂଜିଲା ଉଗ୍ର ସେନପାଦି ଭୃତ୍ୟର ଭୃତ୍ୟ ଅଟେ ଯେ ହୋ ତାହାକୁ ଆଜ୍ଞା ମାଗେ ସେ ହୋ ଏକଥା ଦେଖି ହେ ବିଦୁର ଅତି ଦୁଃଖିତ ଚିତ ମୋହର ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶୀ ତାର ମୁଖେ କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା
তার দেহে যাই। যশোদা গতি সে ঘি পাই, যে গতি কেহি নল ভয়। সে দয়া নিধির চরণ, বিনাবা কেয়ান শরণ। যেতে অসুর এ জগতি, নସିଲେ ଗୋବିନ୍ଦର ହସ୍ତେ। ଗରୁଡ଼ କନ୍ଧେ ତାକୁ ଚାହିଁ, ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟେ ସାର, କିୟ ବା ଦେବା ପଟାନ୍ତର। କଂସ ରାଜାର ବନ୍ଦୀ ଘରେ, ଜନ୍ମିଲା ଦେବ କେଉଦରି। ବ୍ରହ୍ମାର ବୋଲେ ହୃଷିକେଶ, ଚିନ୍ତି ଧରଣୀ ଭାର ନାଶ। ସେ ବସୁଦେବ କଂସ ଡରେ, ନେଇ ଥୋଇଲା ନନ୍ଦ ଘରେ। ଗୋପତେ ସଙ୍ଗେ ହଳଧର, ବଞ୍ଚିଲେ 11 ବର୍ଷର। ଗୋପ ବାଳକ ସଙ୍ଗେ ଥାଇ, ବନେ ଚରନ୍ତି ନିତ୍ୟ ଗାଇ। ବେଣୁ ସହବଦ ସିଂହାନାଦି, ବନେ ବୋଲନ୍ତି ଅପ୍ରମାଦି। ଯମୁନା କୂଳେ ଥାଇ ନିତ୍ୟ, ଭୃଙ୍ଗ କୋକିଳ ସ୍ୱନ ଗୀତେ। ବରଜବାସୀଙ୍କ ଲୋଚନେ, କୁମାର ଲୀଳା ଅନୁଦିନେ। ରୋଦନ ହସନ ଖେଳନେ, ନିରତେ ବସେ ତାଙ୍କ ମନି। ବାଳ ସିଂହର ପ୍ରାୟ ଚାହେଁ, ଯେ କାଳେ ଯେ ଲୀଳା ଦେଖାଏ। ଦିନକୁ ଦିନ ଶୋଭାବନ୍ତ, ବନେ ବୋଲଇ ନନ୍ଦ ସୁତ। ଗୋଧନ ଘେନି ଗୋପ ସଙ୍ଗେ, ବେଣୁ ବଜାଇ ନାନା ରଙ୍ଗେ। କଂସର ଆଜ୍ଞାରେ ଅସୁରେ, ଯେତେ ମିଳିଲେ ଗୋପପୁରେ। ପୁତନା ଆଦି ମାୟା ରୂପୀ, ମିଳିଲେ ବନଗିରି ବ୍ୟାପୀ। ତାହାଙ୍କୁ କରି ବାଳ ଖେଳା, ସବୁ ମାଇଲା ନନ୍ଦ ବଳା। ଯମୁନା ବିଷ ଜଳ ଖାଇ, ମରି ଯେ ଥିଲେ ଗୋପ ଗାଇ। ତାଙ୍କୁ ଜିଆଇ ନନ୍ଦ ବାଳ, ଅମୃତ କଲା ବିଷ ଜଳ। କାଳିୟ ହସିରେ ନୃତ୍ୟ କରି, ତାର ଗୌରବ ହେଳେ ହରି। ଇନ୍ଦ୍ର ଉତ୍ସବ ଭଙ୍ଗ କରି, ଗୋପରି ପୂଜାଇଲେ ଗିରି। ଯଜ୍ଞ ବିଭଙ୍ଗେ କୋପ କରି, ଇନ୍ଦ୍ର ବରଷେ ଘୋର ବାରି। ଗୋରୁ ଗୋପାଳଙ୍କ ବିକଳ, ତକ୍ଷଣୀ ଦେଖି ନନ୍ଦ ବାଳ। ଛତ୍ର ଆକାରେ ଗିରି ଧରି, ରଖିଲେ ଗୋପପୁର ଶିରି। ଶରଦ ନିଶି ଚନ୍ଦ୍ର ଚାହିଁ, କାନନେ ବେଣୁ ବାଦ୍ୟ ବାଇ। ଗୋପୀ ମଣ୍ଡନ ଗୋପୀ ମେଳେ, ରାସ ଉତ୍ସବେ କୁତୁହଳୀ। 16 ସହସ୍ର ଗୋପ ନାରୀ, ରମିଲେ ତୁଲ୍ୟ ରୂପ ଧରି। ତାର ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳି। ବିଦୁର ଉଦ୍ଧବ ସମ୍ବାଦ, ଶୁଣନ୍ତି ନ ଲାଗେ ପ୍ରମାଦ। ଏଣେ ଗୋବିନ୍ଦ ପାଦେ ରସ, କହଇ ଜଗନ୍ନାଥ ଦାସ। କହଏ ଜଗନ୍ନାଥ ଦାସ, কহয়ে জগন্নাথ দাস। बोलो आनंद गवार हरि बोल। बोलानंद हरि बोल। इति श्रीमद्भागवते महापुराणे पारमहंस्यां संहितायां तृतीय स्कन्धे विदुर उद्धव संवादे द्वितीयोऽध्यायः। श्रीकृष्णार्पणमस्तु। रामाय मंगलम लक्ष्मणाय मंगलम, रामाय मंगलम लक्ष्मणाय मंगलम,
सीता समेत रघुनाथाय मंगलम सीता समेत रघुनाथाय मंगलम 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 मंगलम। श्रीकृष्णार्पणमस्तु। आपण माने शुणुथिले तृतीय स्कंदर द्वितीय अध्याय समस्ते शुणन्तु भागवत एवं विभुकृपा लाभ करन्तु। ओं नमो भगवते वासुदेवाय। ओम नमो भगवते वासुदेवाय।